ମିଶା ସ୍ୱାଗତ କରୁଛି ଏକେ ନ୍ୟୁଜକୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ। ମହୁଲାପାଟଣା ସ୍କୁଲର ପ୍ରଧାନ ଶିକ୍ଷୟତ୍ରୀଙ୍କ ନାମରେ ଦୁର୍ନୀତି ଅଭିଯୋଗ ଆଣିଲେ ଗ୍ରାମବାସୀ। ସରକାର ଆଦିବାସୀ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ ପାଇଁ ପ୍ରତି ଆର୍ଥିକ ବର୍ଷରେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ମାଗଣାରେ ଶିକ୍ଷା, ଖାଦ୍ୟ, ପୋଷାକ, ବହିପତ୍ର ଏବଂ ହଷ୍ଟେଲ ବ୍ୟବସ୍ଥା କରିଛନ୍ତି। ଏହାର ଦାୟିତ୍ୱ ନିର୍ବାହନ କରୁଛନ୍ତି ସମାଜ କଲ୍ୟାଣ ବିଭାଗ, କିନ୍ତୁ ବିଦ୍ୟାଳୟର ଶିକ୍ଷୟତ୍ରୀ ଏବଂ ବ୍ଲକ ସମାଜ ମଙ୍ଗଳ ଅଧିକାରୀଙ୍କ ମଧୁଚନ୍ଦ୍ରିକାରେ ବହୁ ଅନିୟମିତତା ଗହଳିଥିବା ପରିଚାଳନା କମିଟି ତଥା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ସୂଚନା ଅନୁଯାୟୀ ଥମୁଲ ରାମପୁର ବ୍ଲକ ମହୁଲାପାଟଣା ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟଠାରେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ 400 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବା ବେଳେ 150 ଛାତ୍ରଛାତ୍ରୀ ହଷ୍ଟେଲରେ ରହିବା ବ୍ୟବସ୍ଥା ରହିଛି। କରୋନା ମହାମାରୀ ଯୋଗୁଁ ଗତ ମାର୍ଚ୍ଚ 2020ରୁ ଏପର୍ଯ୍ୟନ୍ତ ବିଦ୍ୟାଳୟ ବନ୍ଦ ରହିଥିବା ବେଳେ ସମସ୍ତ ଛାତ୍ରଛାତ୍ରୀମାନେ ଘରେ ଅଛନ୍ତି। ସୂଚନା ଆଇନ ବଳରେ ଅନ୍ତେବାସୀ ଛାତ୍ରଛାତ୍ରୀମାନଙ୍କୁ ଗତ ଏପ୍ରିଲ ମାସ 2020 ଠାରୁ ଅକ୍ଟୋବର ମାସ ପର୍ଯ୍ୟନ୍ତ ଜଣେ ଛାତ୍ରଙ୍କୁ 750 ଟଙ୍କା ଏବଂ ଛାତ୍ରୀଙ୍କୁ 800 ଟଙ୍କା ମାସକୁ ଲେଖାଏଁ ପ୍ରଦାନ କରାଯାଇଥିବା ସୂଚନା ମିଳିଛି। କିନ୍ତୁ ବିଦ୍ୟାଳୟର ପ୍ରଧାନ ଶିକ୍ଷୟତ୍ରୀ ରୋଜାଲିନୀ ବସ୍ତିଆ ଛାତ୍ରଛାତ୍ରୀମାନଙ୍କୁ ଟଙ୍କା ପ୍ରଦାନରେ ବାଟ ମାରଣା କରିଥିବା ଅଭିଯୋଗ ହେଉଛି। ସୂଚନା ଆଇନ ତଥ୍ୟ ଅନୁଯାୟୀ କାଗଜପତ୍ର ସବୁ ଠିକ୍ ରହିଥିବା ବେଳେ କେବଳ 3 ମାସର ସୂଚନା ମିଳିଥିବା ବେଳେ ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀଙ୍କ ଠାରୁ ଏପ୍ରିଲ 2020ରୁ ଅକ୍ଟୋବର ପର୍ଯ୍ୟନ୍ତ 7 ମାସ ପର୍ଯ୍ୟନ୍ତ ଟଙ୍କା ଯୋଗାଣ ହୋଇଛି, କିନ୍ତୁ ତୃଣମୂଳରେ ଶିକ୍ଷୟତ୍ରୀ ଛାତ୍ରଛାତ୍ରୀମାନଙ୍କୁ କମ୍ ଟଙ୍କା ପ୍ରଦାନ କରୁଥିବା ଅଭିଯୋଗ ହୋଇଛି। ଏନେଇ ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀଙ୍କ ଦୃଷ୍ଟିକୁ ଅଣାଯାଇଥିବା ବେଳେ ସେ ଏହା ଉପରେ ତୁରନ୍ତ ଆବଶ୍ୟକ ପଦକ୍ଷେପ ଗ୍ରହଣ କରି କାର୍ଯ୍ୟାନୁଷ୍ଠାନ ନେବେ ବୋଲି କହିଛନ୍ତି। ଏଠାରେ ସୂଚନା ଥାଉ କି ଏହି ପ୍ରଧାନ ଶିକ୍ଷୟତ୍ରୀ ବହୁ ଅନିୟମିତତା କରୁଥିବା ନେଇ ସ୍ଥାନୀୟ ବିଧାୟକ, ଜିଲ୍ଲାପାଳ, ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ଏବଂ ସମାଜ କଲ୍ୟାଣ ଅଧିକାରୀଙ୍କୁ ଲିଖିତ ଭାବେ ପରିଚାଳନା କମିଟି ଏବଂ ଗ୍ରାମବାସୀ ଅଭିଯୋଗ କରିଥିଲେ ମଧ୍ୟ କିଛି ସୁଫଳ ମିଳିନଥିବା କହିଛନ୍ତି। ଏପରିକି ପରିଚାଳନା କମିଟିର ସଦସ୍ୟ ଶିକ୍ଷୟତ୍ରୀଙ୍କୁ ଅଭିଯୋଗ କଲେ ମିଥ୍ୟା ଦୁଷ୍କର୍ମ କେସ୍ରେ ଫସାଇଦେବି ବୋଲି ଧମକ ଦେଉଛନ୍ତି। ଏହି ବିଦ୍ୟାଳୟରେ ହୋଇଥିବା ଅନିୟମିତତାକୁ ଜିଲ୍ଲାପାଳ ଦୃଷ୍ଟି ଦେଇ ସମ୍ପୃକ୍ତ ଶିକ୍ଷୟତ୍ରୀଙ୍କୁ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। କରୋନା ଟାଇମ୍ ନେ ତମକୁ ସ୍କୁଲ ନେ କେତେ କେତେ ଟଙ୍କା ମିଳିଲା? 2000 ଥରେ 3000 ଥରେ କିଏ ଦେଲା? ଏଇଟା ମ୍ୟାଡ଼ାମ ଦେଲେ। କେନ ମ୍ୟାଡ଼ାମ? ରୋଜାଲି ମ୍ୟାମ। ହଁ, ରୋଜାଲି ମ୍ୟାମ। ଆଉ ତାପରେ ଆଉ କିଛି ନେଇ ପାଇଲା? ସାର, ଆପଣଙ୍କର ନାଁ କ'ଣ? ମୋର ନାଁ ହେଉଛି ଆଜ୍ଞା ସୋମବାର ମୁଦୁଲି ମୋଲପଟନା। ଯେ କାଣା ଅଛନ୍ ଆପଣ ସ୍କୁଲର? ମୁଇଁ ଅଛି ଆଜ୍ଞା ସଭାପତି। ସ୍କୁଲରେ କାଣା ସମସ୍ୟା ଅଛେ? ସ୍କୁଲରେ ସମସ୍ୟା କାଣା ଆଜ୍ଞା, ସରକାର ଯେନ୍ କୋଭିଡ଼ ଟାଇମ୍ରେ ପଇସା ପଠେଇଛେ, 2400 ଟଙ୍କା ପଠେଇଛେ ଆଜ୍ଞା, ବୁଡ଼ି ଦେଇଛେ ଆମକେ 500 ଟଙ୍କା ଆମର ଝିଅ ପୁଅକୁ। ସେ 500 ଟଙ୍କାରେ ଆଜ୍ଞା 2400 ଟଙ୍କା ପାଇଗଲେ ବୋଲିକରି ବୁଢ଼ି ସବୁ ଇତ୍ୟାଦି ପଇସାକେ କେନି କରି ଏ କରିକରି ଆଜି ଘର ପତ୍ର ପିଲା ଆଜିକି 6 ବର୍ଷେ ହେଲା ନା, କିଛି ପଇସା ପତ୍ର ଦେବାର ନାହିଁ। ସେ 500-600 ଦେଇ କରି ତାରୁ ଅଧିକ କିଛି ଦେଲା ନାହିଁ ନା। ତାପରେ କାହାକୁ କହିଛ କି? ଏଇଟା କାହାକେ କହି ନାହିଁ ଆଜ୍ଞା, ତାଙ୍କର ତାର ମନ ଇଚ୍ଛା ଦେଉଛି, ଆମର କମିଟିକୁ ବି ଜଣାଇ ନାହିଁ, କାହା ହିସାବରେ ବି ଜଣାଇ ନାହିଁ, ତାର ମନ ଇଚ୍ଛା କରୁଛି। ସେ ନାଁ କ'ଣ? ଛବି ଟାକରି ଆଜ୍ଞା। କାଣା ହେଇଛି ଆପଣଙ୍କର ସ୍କୁଲର ସମସ୍ୟା? ସ୍କୁଲର ସମସ୍ୟା ବୋଲେ ଆଜ୍ଞା, ଏବେ ଦେଖ ଟାଇପେନ୍ ପଇସା ଆସୁଛି, ଟାଇପେନ୍ ପଇସା 500 ଟଙ୍କା ଦେଉଛି ଆର୍ ବାକି ଦେବାର ନାହିଁ ନା। ଏବେ ମଝିରେ ଡ୍ରେସ୍ ବଟା ହେଲା, ପିଲାମାନେ ଆଜ୍ଞା 3-4 ଦିନ ଆସିଲେ, ଆସିକରି ମୋତେ ତୁମେ ତ ମେମ୍ବର ଅଛ ଆରି ତୁମେ କେନ୍ତା ସ୍କୁଲ ବାଡ଼େ ଦେଖା ଶୁଣା କରବାର ନାହିଁ, ଆର ଆମେ 3-4 ଦିନ ଗଲୁ ନା, କେତେ ଦିନ ଯିବୁ? ମୁଇଁ ଯେ ଗଲି ଆଜ୍ଞା ସ୍କୁଲକୁ, ସ୍କୁଲ ଗଲା ପରେ ମ୍ୟାଡ଼ାମକେ କହିଲି, ମୁଇଁ କହିଲା ପରେ ସେ କହିଲା କି ମୁଇଁ ମୋର ମନ ଇଚ୍ଛା ଯେତିକି ଦେବା ଦେବି, ନ ଦେବାଟା ମୁଇଁ ରିଟର୍ଣ୍ଣ କରି ଫେରାଇ ଦେବି ବୋଲା। ତୁ କାହିଁକି ଫେରାଇ ଦେବ? ସରକାର ଥରୁ ଆସିଛି, ସରକାର ପଠାଇଛି, ଆର କାହାକୁ ପଠାଇବ ବୋଲିକରି ମୁଇଁ କହିଲି ତାହେଲେ। ପରିଚୟଟି କ'ଣ ଆଜ୍ଞା? ମୋର ପରିଚୟ ହେଉଛି ଯେନ୍ ମହୁଲପାଟନା ଯେ ହାଇସ୍କୁଲର ଗୋଟେ ଅଭିଯୋଗ ଆସିଛି, ଯେଉଁ PMS ଅନିୟମିତତା ହେଇଛି ବଣ୍ଟନରେ ବୋଲି, ସେ ଉପରେ କ'ଣ? ମୁଁ ତ ଅଭିଯୋଗ ଆଜି ଶୁଣିଲି, ଏନକ୍ୱାରି କରାଯିବ, WO ନିର୍ଦ୍ଦେଶ ଦିଆଯିବ ଏନକ୍ୱାରି କରିବା ପାଇଁ, ଏନକ୍ୱାରି ଯାହା ଫାଇଣ୍ଡିଂସ ଆସିବ ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ କରାଯିବ। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଏକେ ନ୍ୟୁଜ।